ଏବଂ ମୁଁ ସେତେବେଳେ ଯେତେବେଳେ ଅଧିକ ପିଲା ଥିଲେ, ମୁଁ ସେ ବାରଣ୍ଡାରେ ଯାଇ ଯାଉଥିଲି, ଦେଖୁଥିଲି ଡୁଙ୍କିରି ଏଠି କେଉଁମାନେ କେଡ଼େ କେଡ଼େ ପିଲା ଅଛନ୍ତି, କେମିତି ପାଠ ପଢ଼ୁଛନ୍ତି। ଆଉ ସେଇଦିନ ଏଇଠି ଆଡ଼ମିସନ୍ ହେଇଗଲା ଏବଂ ତାପରେ ମୁଁ ପୁଣି ବାପା ଆଣିକି ମୋତେ ଛାଡ଼ିଦେଲା, କାହିଁକିନା ତା ତେଣୁ ଏକୁଟିଆ ଢେଙ୍କିକୋଟରୁ ଏଠି ଓହ୍ଲେଇକି ସ୍କୁଲରେ ପଢ଼ିବା ସେତିକି ମୋର କ୍ଷମତା ମଧ୍ୟ ନଥିଲା। ଆଉ ସେଇ ଦିନଠୁ ଏଇଠି ହିଁ ନୂଆ ଜୀବନ ଆରମ୍ଭ। ଏଇ ସ୍କୁଲ ଦ୍ୱିତୀୟ ମା ହେଇଗଲା, କାହିଁକିନା ଯଦିଓ ମୋର ବିକାଶ ଘଟିଛି, ଏଇ ସ୍କୁଲର ହିଁ ବିକାଶ ଘଟିଛି। ଏଇ ସ୍କୁଲରେ ହିଁ ଘର ଛାଡ଼ିକିରି ମୁଁ ଗୋଟେ ହଷ୍ଟେଲରେ ଫାର୍ଷ୍ଟ ଟାଇମ୍ ରହିଥିଲି। ଅବଶ୍ୟ ସେତେବେଳେ ମୁଁ ଆସିଲା ବେଳେ ଡିଡବ୍ଲ୍ୟୁ ସାର୍ଙ୍କୁ ପଚାରୁଥିଲି ଯେ ଆମର ସ୍କୁଲଟା ଏବେ ଓଡ଼ିଶାରେ କେତେ ନମ୍ବର? ସାର୍ ଚୁପ୍ ରହିଲେ, କିଛି କହିନି। କିନ୍ତୁ ଆମେ ଯେତେବେଳେ ପଢ଼ୁଥିଲୁ, ସେତେବେଳେ ଓଡ଼ିଶାରେ ଏଇ ସ୍କୁଲ ରେଜଲ୍ଟରେ 1 ନହେଲେ 2 ଥାଏ। କେବେ ମୁଁ ଆମେ ମୋର 3 ବର୍ଷ 4 ବର୍ଷ ଭିତରେ ମୁଁ କେବେ ଦେଖିନାହିଁ ଯେ ଆମ ସ୍କୁଲ କେବେ ଓଡ଼ିଶାରେ ତୃତୀୟ ନମ୍ବରକୁ ଆସିଲା ଶିକ୍ଷାରେ। ମୁଁ ମ୍ୟାଡ଼ାମ୍ ଯେତେବେଳେ ରେଜଲ୍ଟ କହୁଥିଲେ, ଗତ ବର୍ଷ ଦେଖୁଥିଲି, ତାର ରିଭର୍ସ ରେଜଲ୍ଟ ଆମର ଆସୁଥିଲା। ଆମ ସମୟରେ ଆମେ ଟୋଟାଲ 18 ଜଣ କି 22 ଜଣ ଥିଲୁ ଆମ ବ୍ୟାଚରେ। 18 ଜଣରୁ 12 ଜଣ ଫାଷ୍ଟ ହେଇଥିଲେ। ଆମର ଡିଭିଜନଟାକ ଏବେ ତ ଆପଣ ଏ ବି ସି ଆସୁଛି, ଆମର ଓପରା ସବୁ ଅଧିକା ପାଇବେ ଫାଷ୍ଟ ଡିଭିଜନ, ତାଠୁ ଟିକେ କମ୍ ପାଇବେ ସେକେଣ୍ଡ ଡିଭିଜନ, ତାପରେ ଥାର୍ଡ ଡିଭିଜନ ମାକ୍ସିମମ୍ ଜଣେ କି 2 ଜଣ କି 3 ଜଣ ମାକ୍ସିମମ୍। ଫେଲ୍ ତ ହେବାର ପ୍ରଶ୍ନ ନାହିଁ। ଥାର୍ଡ ଡିଭିଜନ 2 3 ଜଣ ରହିବେ, ନହେଲେ ତାଠୁ ଟିକେ ଅଧିକା ସେକେଣ୍ଡ ଡିଭିଜନ, ଆଉ ତାଠୁ ସବୁ ଅଧିକା ଫାର୍ଷ୍ଟ ଡିଭିଜନ। ଆଉ ଆଜି ବି ଏଇ ସ୍କୁଲରେ ଯିଏ ପଢ଼ିଛନ୍ତି, 98% ସମସ୍ତେ ଆଜି ଚାକିରି କରୁଛନ୍ତି। ବହୁତ ବି ପିଲା ରାଜ୍ୟ ଆଡମିନିଷ୍ଟ୍ରେଟିଭ ସର୍ଭିସରେ ପାଇଛନ୍ତି, ଆଜି ସେ କଲେକ୍ଟର ଲେବୁଲରେ ଅଛନ୍ତି। କେତେବେଳେ ଯଦି ଆନୁମିନା ହେବ, ନିଶ୍ଚିତରେ ସେମାନେ ଆସିବେ, ସେମାନଙ୍କ ସହିତ ପରିଚୟ ହେଉଛି। ତେଣୁ ଏଇ ସ୍କୁଲ ସମାଜ ପାଇଁ ଯେତିକି ତାର ଅବଦାନ ସେତିକି ଦେଇଛି। ଆଉ ଆଜି ମୋର ସୌଭାଗ୍ୟ, ମୋ ସ୍କୁଲରେ ମୁଁ ମୁଖ୍ୟ ଅତିଥି ହିସାବରେ ଆପଣମାନଙ୍କ ସାମ୍ନାକୁ ଆସିଛି।